ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ବି ସେଇ ନାରୀ ଉପରେ ନେଇ କିଛିଟା କଥା କହିବି। ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ କୁହନ୍ତୁ, ଗୋଟେ ନାରୀର ଜନ୍ମ କ'ଣ ପାଇଁ? ଚାରି କାନ୍ଥ ଭିତରେ ରହିବାକୁ ନା ଖୋଲା ଆକାଶରେ ଉଡ଼ିବାକୁ? ଜଣ ଜଣ ତ କହନ୍ତି କି ନାରୀମାନେ ଘର ଭିତରେ ହିଁ ଭଲ ଲାଗନ୍ତି, କିନ୍ତୁ ନାରୀମାନଙ୍କ ମନକୁ ବୁଝିବାକୁ ସେମାନଙ୍କ କାମ ନୁହେଁ। ହଁ, ମାନୁଛି, ଆଜିକାଲି ନାରୀମାନେ ବହୁତ ଆଗକୁ ଗଲେଣି, କିନ୍ତୁ ତାକୁ ବୁଝିବା ସମସ୍ତଙ୍କ ପକ୍ଷେ ନାରାଜ ହେଇଗଲାଣି। ସମସ୍ତେ କହନ୍ତି ନାରୀ ଦୁର୍ବଳ। ସତରେ କ'ଣ ନାରୀ ଦୁର୍ବଳ? ମୁଁ ଏତିକି କହିବି, ଯେଉଁ ନାରୀ ରୁଟି ବନେଇ ଜାଣିଛି, ସେ ନାରୀ ରୁଟି କମେଇ ବି ପାରିବ। ତ ନାରୀକି ଏତେ ଆପଣ ଭାବୁଛନ୍ତି ନାରୀ ଗୋଟେ ଘର ଭିତରେ ରହିବା ଦରକାର। ଆଜିକାଲି ଯୁଗ କେଉଁଠି ପହଞ୍ଚିଲାଣି, କିନ୍ତୁ ନାରୀ କେବେ ବି ପହଞ୍ଚି ପାରୁନି। ପହଞ୍ଚି ପାରୁନି ଏଇଥିପାଇଁ, କିଛିଟା ଲୋକଙ୍କ ମେଣ୍ଟାଲିଟିକି ନେଇ କେତେ ଲୋକ ବାଟରେ ଚାଲିଗଲେ କହୁଛନ୍ତି, ଫେରି ଆସିଲେ କହୁଛନ୍ତି। ତ ଏମିତି କହିବାଟା ବନ୍ଦ କରନ୍ତୁ, କାହିଁକି ନା ନାରୀ ଯଦି କିଛି କହୁନି, ତା ମାନେ ଭାବି ନିଅନ୍ତୁ ତା ଘରର ସଂସ୍କାର, ତା ଘରର ଆଭିଜାତ୍ୟ ତାକୁ ଚୁପ୍ କରୁଛି। ଆଉ ଆପଣମାନେ ତ ଯାହା ନାହିଁ ତାହା କହିଦେବେ। ଆପଣମାନେ ବି ତ ଗୋଟେ ଝିଅକୁ ବାହା ହେଇଛନ୍ତି। ଆପଣ ଯାହାର ହାତରେ ବାହା ହେଇଛନ୍ତି, ସେ ବି ତ ଗୋଟେ ଝିଅ। ଆପଣ ଯେଉଁ ମା କୋଳରେ ଜନ୍ମ ନେଇଛନ୍ତି, ଘରେ ପଶୁ ପଶୁ ମା ମା ଡାକ ଛାଡ଼ୁଛନ୍ତି, ସେ ବି ତ ଗୋଟେ ଝିଅ। ତ ଗୋଟେ ଦିଦିଟା ଝିଅଙ୍କ ପାଖରେ ପାଇ ତୃତୀୟ ଝିଅକୁ ଆପଣ କ'ଣ ପାଇଁ ଏମିତି କହୁଛନ୍ତି? ଆଜିକାଲିକା ଲୋକ ତ ଝିଅ ଜନ୍ମ ହେଲେ ହିଁ ମନ ଦୁଃଖ କରୁଛନ୍ତି। ଝିଅ ଜନ୍ମ ହେଇଗଲା ପରେ ଭାବୁଛନ୍ତି କି ଗୋଟେ ବହୁତ ବଡ଼ ବୋଝ ଆସିଗଲା। ସମସ୍ତେ ଭାବନ୍ତି, ସମସ୍ତେ ଦୁନିଆ ସମସ୍ତେ ଭାବନ୍ତି, କିନ୍ତୁ ଝିଅ ଜନ୍ମଟା ଏତେ ଯେଉଁ କଷ୍ଟ, ସେଟା ଝିଅମାନେ ହିଁ ଜାଣିଛନ୍ତି। ବାହାରକୁ ଝିଅଙ୍କ ଜୀବନ ଏତେ ସହଜ ନୁହଁ। ଯଦି ଆମେ କେଉଁଠି ଟିକେ ବସି ଯାଉଛୁ ନା, ସମସ୍ତେ କହିବେ, ଏଇ ସେଠି କାହିଁ ବସିଛୁ, ସେଠି କ'ଣ ପାଇଁ ଠିଆ ହେଇଛୁ? ଯଦି ଆମେ ଫୋନରେ କଥା ହେଇଗଲୁ, କାହା ସହିତ କଥା ହେଉଛୁ? ଯଦି ଆମେ ବଡ଼ ପାଟିରେ ହସିଦେଲୁ, ଆସ୍ତେ ହସ୍, ଲୋକ କ'ଣ ଭାବିବେ? ଏମିତି ଝିଅମାନଙ୍କ ଜୀବନଟା ଏଇଠି ବନ୍ଧା। ଯଦି ଯାଉଛୁ ତ କାହା ସହିତ ଯାଉଛୁ? ସାଙ୍ଗରେ ପୁଅ ଯାଉଛି ନା ଝିଅ ଯାଉଛି? ତ ଆପଣମାନେ କୁହନ୍ତୁ, ଝିଅମାନଙ୍କୁ ବଞ୍ଚିବା ଉଚିତ ନା ମରିଯିବା ଉଚିତ? ଆପଣ ଯଦି ଭାବୁଛନ୍ତି ବଞ୍ଚିବା ଉଚିତ, ଆପଣ ଝିଅ ବଞ୍ଚେଇବାକୁ ଦିଅନ୍ତୁ ନା। ଆଉ ବାକି ରହିଲା ଲୋକମାନଙ୍କ କଥା, ଯେଉଁମାନେ ଯଦି ଲୋକମାନଙ୍କ କଥା ଶୁଣିଥାନ୍ତେ ତ କେବେ ବି ଆଗକୁ ବଢ଼ି ପାରିନଥାନ୍ତେ। ତ ଯେତିକି ଶୁଣିବା କଥା ସେମାନେ ସେତିକି ଶୁଣିକି ନିଜ ବାଟରେ ବାଟରେ ଯାଉଛନ୍ତି ଆଉ ଚୁପ୍ ରହୁଛନ୍ତି। ତା ମାନେ ନୁହଁ ଯେ ଝିଅମାନେ କିଛି କହିବେନି। ଯଦି ଇଜ୍ଜତ ଉପରେ କଥା ଆସିବ, ଝିଅ ପିଲା କାହାକୁ ଛାଡ଼ିବେନି। ତ ଏତିକି କହିଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।